ଆଜି ଆଜି ମୁଁ ରୋଷେଇ କରୁଛି ଚିକେନ୍ ଆଜି ଆଉ ଟିକେ ଖାଇବାକୁ ଚାହୁଁଛୁ ତ ଯାଇ ସଜନ୍ତୁ ଆଉ ଆପଣଙ୍କ ରୋଷେଇ ଆସୁଛି ମୁଁ ଏମିତି ରୋଷେଇ କରୁଛି ଚିକେନ୍ ବାସ୍ନା ତ ବଢ଼ିଆ ହେବ। ଆଜି ପୁଣି ଚାରିଟା ଦେହ ଭଲ ନାହିଁ ମୁଁ ଆଜି ରୋଷେଇ କରିଦେଉଛି ଚିକେନ୍ ଆଉ ଏଇଟା ଆମ ଛୋଟିଆ ଛୋଟ କିଚେନ୍ ଏଇଟା ଆମ ରୁମ୍ ହେଲା ଆମ ରୁମ୍ଟା ଏଇଟା ଶୋଇଛି ଏଠି ତା ଦେହ ଭଲ ନାହିଁ ଆଉ ସେ ଶୋଇକି ଦେଖୁନୁ ଅସ୍ଟ୍ରି ବିଲ୍ଡିଂ ହେଉଛି ଅସ୍ଟ୍ରି 10 ତଳ ବିଲ୍ଡିଂ ଫିଲ୍ମ ଦେଖୁଛି ଫିଲ୍ମର କଲର୍ କୋହଳା ଫିଲ୍ମ ଦେଖୁଛି ବୁଝେ ଫିଲ୍ମର କଲର୍ କୋହଳା କେତେ ବର୍ଷ ତଳ ଫିଲ୍ମ ସବୁ ଦିନ ଆରାମ ଚିକେନ୍ ହେବା ପରେ ତ ଗରମ ଗରମ ଭାତ ଡାଲି ଖାଲି ତରକାରୀ ଡାଲା ହେବ ଖାଇବା ତ ଟାଇମ୍ ଆସିକି 9:50 ହେଲାଣି ଦେଖିବ ସେ ଟାଇମ୍ 9:30 ରୁମ୍ରୁ ସେ ତଳା ବାଡ଼ିଛି ଭଲ ଲାଗୁଛି ନାଇଁ ଏଠି ଆମ ଘର ଆଠି ମୋ ବୋଉ ମୋ ପୂଜା ମୋର ଏଇଟା ଫୁଲ ହେଇଟା ବସିନି ଗାଡ଼ି ଧରିକି ପୁରା ଆଜି ଭଲ ଫ୍ୟାନ୍ ବୁଲୁଛି ଭାରି ସ୍ପିଡ଼ ବୁଲୁଛି ଏଇ ବର୍ଷା ହେଇଛି ନା ଫ୍ୟାନ୍ ସବୁ ବୁଲୁଛି ଜୋରିଆ ହଉ ସାଙ୍ଗମାନେ ଆସ ଜଲ୍ଦି ଜଲ୍ଦି ଟିକେ ଖାଇବା କଥା ଜଲ୍ଦି ପଳେଇ ଆସ ଆମେ କରିଦେବୁ ଟିକେ ଭଲ ଲାଗୁନି କରିଦେବା ଆଉ